ଟେମ୍ପୁରେ ବସି ବସି ପୁରା ମଶା ଯାଇ ହେଇଛି ପୁରା ଟେମ୍ପୁରେ ଦୁଇ ଜଣ ପୁରା ସାଙ୍ଗରେ ଆରାମସେ ଶୋଇଛନ୍ତି। ଆମେ ଏବେ ଆଉ ଗୋଟେ ଜାଗା ବୁଲିବା ଯାଉଛୁ ବାଲକୁମାରୀ, ସେଇଠୁ ବୁଲିକି ପୁରା ଦେଖିବା ପାହାଡ଼ ଉପରେ ଚଢ଼ିକି ଯିବା କେମିତି କ'ଣ ଲାଗୁଛି ଦେଖିବା। ଦୁଇ ଜଣ ରାତି ସାରା ଶୋଇନାହାନ୍ତି, ପୁରା ଆରାମ ଶୋଇଛି, ମୁଁ ପୁରା ବସିକି ଏନ୍ଜୟ ଟିକେ କରୁଛି ଆଉ। ଚାଲ ଯିବା। ଭିତରକୁ ଚାଲିକି ଯିବାକୁ ପଡ଼ିବ କାରଣ କାର୍ ଆଲୋ ଅଛି, ଆମେ ଟେମ୍ପୁରେ ଟେମ୍ପୁ ଆଲାଉ ନାହିଁ। ହଁ, ଦୁଇ ଜଣ ଆଗରେ ଗଲେଣି, ପାହାଡ଼ଟା କ'ଣ ଦେଖାହଉଛି ସେ ବୋଧେ। ଚାଲି ଚାଲି ଯିବା ତାହେଲେ।
କେତେ ଆଡ଼େ ଚାଲ ଚାଲ ଯିବା ଦେଖି ଟୋଟାଲ ଭାଇ 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ମୋ ଭାଇର ମୋର ସାଙ୍ଗ ହେଇଯାଉଛି, ଟେମ୍ପୁ ବାଲା ଚାର ଦେଲା ଆଉ ଧୋକା ଦେଲା, ଚାଲ ଚାଲିକା ଯାଉଛି 2 କିଲୋମିଟର ଗୋଟେ ପାହାଡ଼ ଚଢ଼ି ଧୋକା ଯାଉଛି। ଏସବୁ ରାସ୍ତା ହେଉଛି ଆଉ କାର୍ ଫାର୍ ବୁକିଂ ଖରା ସବୁ ଆଲୋ ଅଛି। ମୁଁ ଟେମ୍ପୁ ଭାଇ କି ମଜା, ତତେ ଏଇ 1/2 କିଲୋମିଟର ଚାଲି ଚାଲିକି ଆଇଲୁଣି, ପୁରା ବଙ୍କାଣୀ ରାସ୍ତାରେ 1/2 କିଲୋମିଟର ଚାଲି ଚାଲି ଆଇଲୁଣି, ଆହୁରି ରହିଲାଣି 1 କିଲୋମିଟର ଉପରେ ଯାଉଛି। ହାଇଟ୍ର ଜଙ୍ଗଲଟା ଉପରେ ପାହାଡ଼, ପୁରା ବଙ୍କାଣୀ ଘାଟି ରାସ୍ତା ଭଳିଆ ହେଇଛି, ପୁରା ଘାଟି ରାସ୍ତା କହିବ ବୋଲେ ଆଉ ଭାଇ ଧଇଁଷ ହେଇନି ପୁରା। ମୁଁ ଆପଣ ଦେଖୁଛ କେତେ କିଲୋମିଟର ରହିଲା ବାଳକୁମାରୀ ଆଉ କଷ୍ଟ ସାଇଡ଼ ଆଗରେ ଗୋଟେ ପଳେଇଲାଣି, ଇଆଡ଼େ ଯାଉଛି ହାଡ଼ ଧଇଁଷ ଗୋଟେ ବୋଲି ଏଇଟା ଗୋଟେ ଧଇଁଷ ଘାଟି ରାସ୍ତା ଦେଖ କ'ଣ ଆମେ କେଉଁଠିକି ଯା ଜୁମ୍ କରିଦେବୁ ସେଇ ପୁରା ଅଗକୁ ଯିବା, ଲୋକମାନେ ଗୋଟେ ଗୋଟେ ଅଛନ୍ତି ସେଇଠିକି ଦିଏ ଯିବା, ଆହୁରି ହେଲାଣି ମୂର୍ତ୍ତି 1 କିଲୋମିଟର ଚାଲୁ ଜଲ୍ଦି ଜଲ୍ଦି ଯିବା ଗୋଟା କିଲୋ ଖାଇ ଯାଉଛି ଚାଲିଯିବାକୁ ମାଟିକି ଯାଉଛି, ଗାଡ଼ି ସବୁ ମାଟିକି ଯାଇଛନ୍ତି ଚାଲିଛି।
ଲୋକ ମୁହଁକୁ ପୁରା ଖରାପ ପୁରା ପାହାଡ଼ ଉପରେ ହୋଇଛୁ ମନ୍ଦିର ପଛ ପଟେ ସେଇଠି ସବୁ ବୁଲେଇକି କି ଲୋକ ଦେଖୁଛନ୍ତି କି ଲୋକ ଆଜି ପାହାଡ଼ ଉପରେ ସାଇଡ଼୍ରୁ ନେଇକି ଭାଇ ସେଲ୍ଫି ସେଲ୍ଫି ନେଉଛନ୍ତି ପାଖ ପାହାଡ଼ ଉପରେ ତଳ ଦେଖ ବହୁତ ସାରା ଲୋକ ପିଣ୍ଡଉ ଫଟୋ ଉଠାଅ ମୋର କେମିତି ଲାଗୁଛି ଲୋକ ଭାଇ କୁହୁଡ଼ି ପାଗ ଭାଇମାନେ ଫଟୋ ଉଠେଇବାକୁ କ'ଣ ହେଉଛନ୍ତି ଜଲ୍ଦି ପିଣ୍ଡଉ ଜଲ୍ଦି ଜଲ୍ଦି ତଳୁ ଏତିକି ଉପରକୁ ଆମେ ହେଇଛୁ ଡର ଲାଗୁଛି ଜଲ୍ଦି ଗାଡ଼ିରେ ଭାଇ ଭାଇବେ ଓ ଉଦର ଉପରବାଲାରେ ବୁଲିକି ଆଇଲେ ଭଲଟେ ଭାଇ ଶିବଲିଙ୍ଗ ଗୋଟେ ଏଠି ଅଛି ଗୋଟେ ଏଇଟା ଏଠି ଏଠି ଫଟୋ ଫଟୋ ଉଠିକି ଆସିବା ବାଟ ବି ଏତିକି ଉଞ୍ଚକୁ ଆମେ ଚଢ଼ିକି ବୁଲିକି ଆଇଲେ ହାଁ।